ସ୍ତ୍ରୀର ଶାଢ଼ୀରେ ଚାଲିଗଲା ସ୍ୱାମୀର ଜୀବନ। ସ୍ତ୍ରୀ ସହିତ ଲାଗିଥିଲା ଝଗଡ଼ା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଶାଢ଼ୀ ସାହାଯ୍ୟରେ କରିଲେ ଆତ୍ମହତ୍ୟା। ମୃତ୍ୟୁ ଘଟିଥିବା ଯୁବକ ଜଣକ ହେଉଛନ୍ତି ଘଟଗାଁ ଥାନା ଘଟଗାଁ ବ୍ଲକ ଅନ୍ତର୍ଗତ ଗଦାଧରପୁର ପଞ୍ଚାୟତର ଗଦାଧରପୁର ଗ୍ରାମର କୀର୍ତ୍ତନ ପଲେଇଙ୍କ ପୁଅ ଜୟକୃଷ୍ଣ ପଲେଇ। ବୟସ ମାତ୍ର 30 ବର୍ଷ। ସୂଚନା ଅନୁଯାୟୀ ଗତକାଲି ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ଝଗଡ଼ା ହେବାରୁ ଜୟକୃଷ୍ଣ ପଲାଇ ରାଗି ଯାଇ ଘର ଭିତରେ ବେକରେ ଶାଢ଼ୀ ଲଗାଇ ଆତ୍ମହତ୍ୟା କରିଲେ। ପରିବାର ଲୋକମାନେ ଜୟକୃଷ୍ଣଙ୍କୁ ଘର ଭିତରୁ ଉଦ୍ଧାର କରି ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଥିବା ଡାକ୍ତର ଜୟକୃଷ୍ଣ ପଲାଇଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଘଟଗାଁ ଥାନା ଅଧିକାରୀ ଶୁଭ୍ରାଂଶୁ କୁମାର ଜେନା ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବବିଚ୍ଛେଦ ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ମନରେ ଉଙ୍କି ମାରୁଛି, ଏମିତି କ'ଣ ବା ଝଗଡ଼ା ହେଲା ଯେ ସ୍ତ୍ରୀର ଶାଢ଼ୀରେ ସ୍ୱାମୀ ଆତ୍ମହତ୍ୟା କରିଲା? କାହିଁକି ନିର୍ଦ୍ଦୋଷ ଲୋକଟିର ଜୀବନ ଗଲା? କ'ଣ ହୋଇଥାଇପାରେ କାରଣ? ତାହା ତ ତଦନ୍ତ ପରେ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।